ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀର ବିଜ୍ଞାନ କଳାଂଶକୁ ସ୍ୱାଗତ। ପିଲାମାନେ, ଆମେ ଆମ ଶରୀରର ଭିତର ଅଙ୍ଗ ବା ଆଭ୍ୟନ୍ତରୀଣ ଅଙ୍ଗ ସମ୍ପର୍କରେ ଜାଣିଥିଲେ, ଯାହାକୁ କି ଆମେ କେବେ ଦେଖିପାରୁନାହୁଁ, ନୁହେଁ କି? ଏବେ ସେ ଆଭ୍ୟନ୍ତରୀଣ ଅଙ୍ଗ କେତେ ଗୁଡ଼ିକର ନାଁ ଜାଣିବା। ମସ୍ତିଷ୍କ, ବୃକକ୍, ଫୁସ୍ଫୁସ୍, ହୃତ୍ପିଣ୍ଡ, ପାକସ୍ଥଳୀ, ଶିରା, ଧମନୀ, ଶ୍ୱାସନଳୀ, ଖାଦ୍ୟନଳୀ ଏଗୁଡ଼ିକ ଆଭ୍ୟନ୍ତରୀଣ ଅଙ୍ଗ। ତା'ର କାର୍ଯ୍ୟ ସମ୍ପର୍କରେ ଆମେ ମଧ୍ୟ ଜାଣିଥିଲେ, ନୁହେଁ କି? ଏବେ ପିଲାମାନେ, ଆମେ ପରିପାକ କ୍ରିୟା କ'ଣ ସେ ସମ୍ପର୍କରେ ଜାଣିବା। ପରିପାକ କ୍ରିୟା କହିଲେ ପିଲାମାନେ, ଯେ ହଜମ କ୍ରିୟା, ଆମେ ଯେଉଁ ଖାଦ୍ୟ ଖାଉ ସେଇ ଖାଦ୍ୟ କିପରି ହଜମ ହୁଏ ସେ ସମ୍ପର୍କରେ ଜାଣିବା। ଆମେ ଖାଉଥିବା ଖାଦ୍ୟର ହଜମ ହେବା କାର୍ଯ୍ୟ ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀ ଆଉ ଅନ୍ତନଳୀରେ ଶେଷ ହୁଏ। ଖାଦ୍ୟର ହଜମ ହୋଇନଥିବା ଅଂଶ, ଖଦଡ଼ା ଅଂଶ ମଳ ଭାବରେ ଆମ ଶରୀରରୁ ବାହାରିଯାଏ। ହଜମ ହୋଇଥିବା ଖାଦ୍ୟ ସରଳୀକୃତ ହୋଇ ରକ୍ତରେ ମିଶେ, ଆମକୁ ଶକ୍ତି ଦିଏ। ଏବେ ପିଲାମାନେ ଦେଖିପାରୁଥିବ, ଗୋଟେ ଛୋଟ ପିଲା କିପରି ଖାଦ୍ୟକୁ ଖାଉଛି। ଏଇ ଖାଦ୍ୟ ତା'ର ହଜମ ହେବା କ୍ରିୟା କିଭଳି ଭାବରେ ହୁଏ ଆମେ ଜାଣିବା। ଦେଖ ପିଲାମାନେ, ସେ ଖାଦ୍ୟ ଖାଇଲା, ଲାଳ ଦ୍ୱାରା କିଛି ଖାଦ୍ୟ ହଜମ ହେଲା। ଏବେ ଖାଦ୍ୟ ଧୀରେ ଧୀରେ ଖାଦ୍ୟନଳୀ ଦେଇକି ଆସୁଛି। ସେଇ ଖାଦ୍ୟନଳୀ ଦେଇ ତଳକୁ ତଳକୁ ଦେଖ କେମିତି ଖସୁଛି। ଦେଖ ପିଲାମାନେ, ଖାଦ୍ୟନଳୀ ଦେଇ ଖାଦ୍ୟ ତଳକୁ ତଳକୁ ଆସୁଛି। ଏହାପରେ ଏହି ଖାଦ୍ୟ ପାକସ୍ଥଳୀରେ ପହଞ୍ଚିବ, ସେଠି ବି ହଜମ କ୍ରିୟା ଆରମ୍ଭ ହେବ। ଦେଖ, ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲା ମାତ୍ରେ ପାକସ୍ଥଳୀରୁ ପାଚକ ରସ ବା ହଜମକାରୀ ରସ ସେଠୁ ନିର୍ଗତ ହେଲା, ଆଉ ଏହା ଯାହାଫଳରେ ଖାଦ୍ୟ ଭଲ ଭାବରେ ହଜମ ହେଲା। ଏ ହଜମ ହେଇସାରିଲା ପରେ ପିଲାମାନେ ଭଲ ଭାବରେ ତାପରେ ସେ କ୍ଷୁଦ୍ରାନ୍ତ୍ର ଆଉ ବୃହଦାନ୍ତ୍ରକୁ ଖାଦ୍ୟ ଯିବ। ତାପରେ ସେଠାରେ ହଜମ ହେବା କ୍ରିୟା ଆରମ୍ଭ ହେବ। ତାପରେ ଯେଉଁ ଖଦଡ଼ା ଖାଦ୍ୟ ମଳଦ୍ୱାର ଦେଇକି ମଳ ହୋଇକି ବାହାରିଯିବ। ଏହା ହେଉଛି ପରିପାକ କ୍ରିୟା। ତାହେଲେ ପରିପାକ କ୍ରିୟାରେ ଭାଗ ନେଉଥିବା ଅଂଶ କିଏ? ପାଟି, ପାକସ୍ଥଳୀ, ଅନ୍ତନଳୀ ଓ ମଳଦ୍ୱାର। ଏବେ ପିଲାମାନେ ପରିପାକ କ୍ରିୟା ସମ୍ପର୍କରେ ଜାଣିଲ। ଏବେ ଚିତ୍ର ଦେଖୁଥିବ, ଜଣେ ନାକ ବାଟେ କିଭଳି ଭାବରେ ପବନ ନେଉଛି। ପିଲାମାନେ, ଆମେ ଜୋରରେ ଯେତେବେଳେ ଭିତରକୁ ପବନ ନେଉ, ତାକୁ ପୁଣି ବାହାରକୁ ଛାଡ଼ିଦେଉ, ନାହିଁ କି? ସେତେବେଳେ କ'ଣ ହୁଏ ନା, ଆମ ଛାତି ଫୁଲିଲା ପରି ଜଣାପଡ଼େ, ପୁଣି ସଙ୍କୁଚିତ ହେଲା ପରି ଜଣାପଡ଼େ। ପିଲାମାନେ, ଆମ ଛାତିରେ ଦୁଇଟି ଥଳି ଅଛି। ସେଇ ଥଳି ଦ୍ୱୟକୁ ଆମେ ଫୁସ୍ଫୁସ୍ ବୋଲି କହୁ। ଦେଖିପାରୁଥିବ ପିଲାମାନେ ଚିତ୍ରରେ ଦୁଇଟା ଥଳି, ଏ ଥଳି ଦ୍ୱୟକୁ ଫୁସ୍ଫୁସ୍ ବୋଲି କହୁ। ଏହା ଆମର ବହୁତ ଦରକାରୀ ଅଙ୍ଗ। ତାହା ଭିତରକୁ ପବନ ଯାଏ, ପୁଣି ବାହାରି ଆସେ। ପବନ ନାକ ଭିତରକୁ ନେବାକୁ ପ୍ରଶ୍ୱାସ ଓ ବାହାରକୁ ଛାଡ଼ିବାକୁ ନିଃଶ୍ୱାସ କହୁ। ଏହି ପବନ ନେବା ଓ ଛାଡ଼ିବା କାର୍ଯ୍ୟକୁ ଆମେ ଶ୍ୱାସକ୍ରିୟା ବୋଲି କହିଥାଉ। ଏହି କ୍ରିୟା ଦ୍ୱାରା ଫୁସ୍ଫୁସ୍ରେ ରକ୍ତ ବିଶୁଦ୍ଧ ହୁଏ। ତାହେଲେ ପିଲାମାନେ, ଆମେ ଯେଉଁ ପ୍ରଶ୍ୱାସ ବାୟୁ ନେଉ, କେଉଁଠିକି ନେଉ ନା ଫୁସ୍ଫୁସ୍କୁ ନେଉ। ସେ କାହା ମାଧ୍ୟମରେ ଗଲା ନା ନାକ ଦେଇ, ତାପରେ ଶ୍ୱାସନଳୀ ଦେଇ ଫୁସ୍ଫୁସ୍କୁ ଗଲା, ପୁଣି ନିଃଶ୍ୱାସ ବାହାରିଗଲା। ସେ କାହା ମାଧ୍ୟମରେ ବାହାରିଲା ନା ଶ୍ୱାସନଳୀ ଦେଇ ନାକ ମାଧ୍ୟମରେ ବାହାରିଲା। ତାହେଲେ ଫୁସ୍ଫୁସ୍ କେତେ ଦରକାରୀ ଅଙ୍ଗ ଜାଣିଛ ତ? ଏଥର ଫୁସ୍ଫୁସ୍ କିଭଳି ଭାବରେ କାର୍ଯ୍ୟ କରେ, ଶ୍ୱାସକ୍ରିୟା କିପରି ସମ୍ପାଦନ ହୁଏ ଜାଣିସାରିବଣି ଆଉ ବୁଝିସାରିବଣି। ଏବେ ମନେ ରଖିବା କାର୍ଯ୍ୟ ତମର। ଏସବୁକୁ ମନେ ରଖିବ, ଅଭ୍ୟାସ କରିବ। ଧନ୍ୟବାଦ।